ତ ଆଜିର ଏ ସାଇନ୍ସ ଯୁଗରେ ଆମେ ମଧ୍ୟ ସହଜରେ ଭୌତିକ ଘଟଣା ଉପରେ ବିଶ୍ୱାସ କରିପାରୁନୁ, କିନ୍ତୁ ବେଳେବେଳେ ଏମିତି କିଛି ଘଟଣା ଘଟିଯାଏ ଯାହା ଆମକୁ ଏ ଘଟଣା ଉପରେ ବିଶ୍ୱାସ କରିବା ପାଇଁ ବାଧ୍ୟ କରେ ଅଥବା ଏ ଘଟଣା ଉପରେ ଆମ ପାଖରେ କିଛି ଉତ୍ତର ନଥାଏ। ତ ସେମିତି କିଛି ପ୍ଲେସ୍ ଅଛି ଓଡ଼ିଶାରେ, ଯେଉଁ ଟପ୍ 10ଟି ପ୍ଲେସ୍ ମୁଁ ଆପଣଙ୍କ ପାଇଁ ବାଛିକି ରଖିଛି। ତ ଯେଉଁଠି ଏମିତି ଭୌତିକ ଘଟଣା ଘଟୁଛି, ଆପଣ ଶୁଣିଲେ ବି ଆଶ୍ଚର୍ଯ୍ୟ ହେଇଯିବେ। ତ ଏ ଭିଡ଼ିଓରେ ଆମେ ପାଞ୍ଚଟି ଭୌତିକ ଘଟଣା ଉପରେ ଆଲୋଚନା କରିବା। ତ ଫାର୍ଷ୍ଟ ଯେଉଁ ପ୍ଲେସ୍ ରହୁଛି, ସେ ପ୍ଲେସ୍ର ନାଁ ହେଉଛି ମଙ୍ଗଳଯୋଡ଼ି ଆଉ ଏ ପ୍ଲେସ୍ ରହୁଛି ଖୋର୍ଦ୍ଧା ଜିଲ୍ଲାରେ। ଆଉ ସେ ଏ ଯେଉଁ ପ୍ଲେସ୍ର ଖାସିୟତ ଏଇଆ ଯେ ସେଠି ଗୋଟେ ଗଛ ଅଛି, ବରଗଛ। ଆଉ ସେଠାକାର ଲୋକାଲ ଲୋକ ଯାହା କହୁଛନ୍ତି, ସେ ବରଗଛରେ ଗୋଟେ ଅତୃପ୍ତ ଆତ୍ମା ରହୁଛି ଆଉ ଯାହାଫଳରେ ସେ ଲୋକାଲ ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। ଆଉ ଏ ପର୍ଯ୍ୟନ୍ତ ସେ ଗଛ ପାଖକୁ ଯେଉଁ ଲୋକ ବି ଯାଇଛନ୍ତି, ଆଇଦର ତାଙ୍କର ମୃତ୍ୟୁ ହେଇଛି, ନହେଲେ ତାଙ୍କର ସିଭିଅର ଦେହ ଖରାପ ହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ସେ ଗଛ ପାଖକୁ ଯାଇ ସାତ ଜଣ ଲୋକ ମୃତ୍ୟୁବରଣ କଲେଣି ଆଉ ତା ସହିତ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ତାଙ୍କର ସିଭିଅର ଦେହ ଖରାପ ହେଇଛି। ତ ଲୋକମାନେ କହିବା କଥା ଯେ ସେ ଗଛରେ ଗୋଟେ ଝିଅର ଆତ୍ମା ରହୁଛି ଆଉ ଯେତେବେଳେ ବି ସେମାନେ ସେ ଗଛ ପଟେ ଯିଏ ବି ଯାଏ ପାସ୍ କରି ସେ ପାଖରେ, ତ ତାକୁ କିଛି କଥା କହିଲା ଭଳି ଶୁଭାଯାଏ ସେ ଗଛରୁ। ତ ଏମିତି କିଛି ଲୋକଙ୍କର ଫିଲ୍ ହେଇଛି। ତ ଯେଉଁ ମଙ୍ଗଳଯୋଡ଼ି ଯେଉଁ ଗଛ ରହିଛି, ସିଏ ହେଉଛି ଆକ୍ଚୁଆଲି ଗୋଟେ ହଣ୍ଟେଡ଼ ପ୍ଲେସ୍ ଓଡ଼ିଶାର। ତାପରେ ନେକ୍ସଟ ଯେଉଁ ମିଷ୍ଟ୍ରିୟସ୍ ପ୍ଲେସ୍ ଯେଉଁ ରହୁଛି, ସିଏ ହେଉଛି କଟକର ହଷ୍ଟେଲ। ତ କଟକରେ ଗୋଟେ ଏମିତି ଓଲ୍ଡ ହଷ୍ଟେଲ ଅଛି, ଯେଉଁ ଗୋଟାକ ଓଡ଼ିଶାର ଗୋଟେ ହଣ୍ଟେଡ଼ ପ୍ଲେସ୍ ବୋଲି ତାକୁ କୁହାହେଉଛି। ଆଉ ବହୁତ ଲୋକ ସେ ହଷ୍ଟେଲରେ ପାରାନର୍ମାଲ ଆକ୍ଟିଭିଟିଜ୍ ଅଥବା ଭୌତିକ କାଣ୍ଡର ଶିକାର ହେଇଛନ୍ତି। ଆଉ ଲୋକାଲ ଲୋକଙ୍କର କହିବା କଥା ଯାହା ଯେ ସେ ହଷ୍ଟେଲରେ ଗୋଟେ ବୟସ୍କ ଲୋକର ଆତ୍ମା ରହୁଛି ଆଉ ସିଏ ହଷ୍ଟେଲରେ ପାଖ ଆଖର ଲୋକଙ୍କୁ ସେ ବହୁତ ହଇରାଣ କରେ। ଆଉ ଆପଣ ଯଦି ସେ ହଷ୍ଟେଲ ଭିତରକୁ ଯିବାକୁ ଚେଷ୍ଟା ବି କରିବେ, ଆପଣ ମଧ୍ୟ ସେମିତି ପାରାନର୍ମାଲ ଆକ୍ଟିଭିଟିଜ୍ର ଶିକାର ହେଇପାରନ୍ତି। ତ ଆମର ଥାର୍ଡ଼ ପ୍ଲେସ୍ ଯେଉଁ ରହିବ, ସେ ପ୍ଲେସ୍ର ନାଁ ହେଉଛି ରିଙ୍ଗ ରୋଡ଼। ଆଉ ଯେଉଁ ରିଙ୍ଗ ରୋଡ଼ ଅଛି, ରିଙ୍ଗ ରୋଡ଼ ସାଇଡ଼ରେ ଗୋଟେ ମଶାଣି ଅଛି। ଆଉ ଯାହା ଲୋକଙ୍କ କହିବା କଥା ଯେ ସେପଟେ ରାତିରେ ଗଲେ ଆପଣ ଆଇଦର କିଛି ଅଦ୍ଭୁତ ଦୃଶ୍ୟ ଅଥବା ଅଦ୍ଭୁତ ସାଉଣ୍ଡ ଶୁଣିପାରନ୍ତି। ଯେମିତିକି କିଛି ଲୋକଙ୍କ କହିବା ଅନୁସାରେ ଯେ ଆପଣ ଯଦି ସେପଟେ ରାତିରେ ଯିବେ, ତାହେଲେ ଆପଣଙ୍କୁ ମଶାଣିରେ ଅଧ ଦରପୋଡ଼ା ଶବ ଚାଲୁଥିବାର ଅଥବା ଅଦ୍ଭୁତ ପ୍ରକାର ଶବ୍ଦ ଶୁଣିବାକୁ ମିଳିବ। ତ ଇଏ ରହୁଛି ଗୋଟେ ହଣ୍ଟେଡ଼ ପ୍ଲେସ୍, ଯାହାକୁ ରାତିରେ ଲୋକମାନେ ସେପଟେ ଯିବାକୁ ଡରନ୍ତି। ତ ଆମର 4 ନମ୍ବର ଯେଉଁ ମିଷ୍ଟ୍ରିୟସ୍ ପ୍ଲେସ୍ ରହିବ, ସିଏ ହେଉଛି ଷ୍ଟେଟ୍ ହାଇୱେ ନିୟର ଭୁବନେଶ୍ୱର। ତ ଭୁବନେଶ୍ୱର ଠାରୁ କିଛି ଦୂର ଗୋଟେ ଷ୍ଟେଟ୍ ହାଇୱେ ଅଛି, ଯେଉଁଠିକି ଗୋଟେ ଭୌତିକ ଆଡ୍ଡାସ୍ଥଳୀ ପାଲଟିଛି। ତ କିଛି ଲୋକଙ୍କ କହିବା ଅନୁସାରେ ଆପଣ ଯଦି ସେପଟେ ରାତିରେ ଗାଡ଼ି ନେଇ ଯାଉଛନ୍ତି, ତ ଆପଣଙ୍କୁ ଗୋଟେ ଝିଅ ଲିଫ୍ଟ ମାଗିବ। ଯଦି ଆପଣ ସେଠି ଗାଡ଼ି ରୋକିଦେବେ, ତାହେଲେ ସେ ଝିଅ ସାଙ୍ଗେ ସାଙ୍ଗେ ଅଦୃଶ୍ୟ ହେଇଯିବ। ଆଉ ଯଦି ଆପଣ ଗାଡ଼ି ନ ରୋକିବେ, ତାହେଲେ କିଛି ଆପଣଙ୍କୁ ଅଦ୍ଭୁତ ପ୍ରକାର ଶବ୍ଦ ଶୁଣିବାକୁ ମିଳିବ। ଆଉ କିଛି ଲୋକଙ୍କ କହିବା କଥା ଯେ ସେଠି ଗୋଟେ ଝିଅ ରୋଡ଼ ଆକ୍ସିଡେଣ୍ଟରେ ମରିଯାଇଥିଲା, ତାର ଆତ୍ମା ଏମିତି ଲୋକଙ୍କୁ କରିଥିବାର ପ୍ରକାଶ। ତ ଆମର 5 ନମ୍ବର ଯେଉଁ ଲିଷ୍ଟରେ ଯେଉଁ ହଣ୍ଟେଡ଼ ପ୍ଲେସ୍ ରହିବ, ତା ନାଁ ହେଉଛି ପୁରୀ ହଣ୍ଟେଡ଼ ହାଉସ୍। ତ ଇଏ ଗୋଟେ ଘର ଥିଲା ଆଉ ଏବେ ମଧ୍ୟ ସେ ଘର ଅଛି। ଆଉ ସେ ଘରେ ତାର ଯେଉଁ ମାଲିକ ଥିଲା, ସେ ମାଲିକ ସୁଇସାଇଡ଼ କରିଦେଇଥିଲା। ଆଉ ସେ ମାଲିକ ମରିଗଲା ପରେ ତାପରେ ଯେଉଁ ଲୋକ ବି ଆସିଲେ ସେ ଘରେ ରହିବା ପାଇଁ, ତାଙ୍କୁ ଏମିତି ଫିଲ୍ ହେଲା ଯେ ସେ ଘରେ ଆଉ ଜଣେ କିଏ ରହୁଛି। ତ ଏମିତି କିଛି ଦିନ ରହିବା ପରେ ସେ ବହୁତ ଭୟଭୀତ ହେଇଗଲେ। ତାପରେ ସେ ଲୋକ ସେ ଘର ଛାଡ଼ିଦେଲେ ଆଉ ବର୍ତ୍ତମାନ ସେ ଘର ମଧ୍ୟ ସେମିତି ଫାଙ୍କାରେ ଅଛି। ଆଉ ଇଏ ଅଛି ଆମ ହଣ୍ଟେଡ଼ ଲିଷ୍ଟରେ 5 ନମ୍ବରରେ। ପାଇଁ ଏତିକି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଆଉ ଆପଣ ଯଦି ଏ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଆପଣଙ୍କ ଏରିଆରେ ଯଦି କିଛି ଏମିତି ହଣ୍ଟେଡ୍ ଘଟଣା ଘଟୁଛି, ତ ଆପଣ ଭିଡ଼ିଓ ତଳେ ନିଶ୍ଚୟ କମେଣ୍ଟ କରନ୍ତୁ।